ବ୍ଲକ ରେ ବିଡିଓ ଚାନବାଲେ ଜଏନ କରିବା ଠାରୁ ସେ ତାଙ୍କ ଅଫିସ କୁ କେବେ ଆସନ୍ତି ନାହିଁ। ତାଙ୍କ ଚେମ୍ବର ରେ ଅଫିସ ଚାଲିଛି ଏବଂ ସାଧାରଣ ଗରିବ ଲୋକଟିଏ ତା ଦୁଃଖ ଜଣାଇବା ପାଇଁ ଆସିଲେ ସେ ରେସନ କାର୍ଡ଼ ହଉ ବା ପ୍ରଧାନମନ୍ତ୍ରୀ ଆବାସ ହଉ ଯେକୌଣସି ଅସୁବିଧା ଜଣାଇବାକୁ ଆସିଲେ ତାଙ୍କୁ ସେ ଭେଟ ପାଆନ୍ତି ନାହିଁ ଏବଂ ଟେଲିଫୋନ୍ କଲେ ମଧ୍ୟ ସେଟାକି ଉତ୍ତର ଦିଅନ୍ତି କି ରେସପଣ୍ଡ କରନ୍ତିନି। ଏଟା ଗୋଟେ ଯେମିତି ରାଜା ମହାରାଜୁଡ଼ା ଶାସନ ଭଳିଆ ଚାଲିଛି ଏଠି ଏଠି କାହାରି କଥା କେହି ଶୁଣିବାକୁ ନାହାନ୍ତି। ଚାନ୍ଦବାଲିର ବିଡ଼ିଓ ନିଜକୁ ମନେ କରୁଛନ୍ତି ଯେ ସେ ମୁଁ ଏଠି ଚାନ୍ଦବାଲିର ସମ୍ରାଟ, ଅନ୍ୟମାନେ ମୋ ପ୍ରଜା। ତେଣୁ ଗରିବ ଟିକସ ପଇସାରେ ବିଡ଼ିଓ ଚାନ୍ଦବାଲି ଗାଡ଼ି ଚଢ଼ୁଛନ୍ତି, ଘର ପାଇଛନ୍ତି, ଦରମା ନେଉଛନ୍ତି। ତେଣୁ ଗରିବଙ୍କର ବିକାଶ କଥା ସେ କେବେ ଚିନ୍ତା କରିନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଏଠି ବୁହା ଦୁର୍ନୀତି ହୋଇଯାଇଛି ଏବଂ ଏଠି ରାସନ କାର୍ଡ଼ ପ୍ରତି ମାସରେ କଟି ଚାଲିଛି। ସେ ପଇସାଟା କିଏ ଖାଉଛି, କୁଆଡ଼େ ଯାଉଛି? ବିଡ଼ିଓ କେବେ ସାଧାରଣ ଲୋକଙ୍କୁ ସାମ୍ନା ହେବା ପାଇଁ ତାଙ୍କ ନୈତିକ ସାହସ ନାହିଁ। ଯଦି ଏ ପ୍ରକାର ଚାଲେ ଆଗାମୀ ଦିନରେ ସେପ୍ଟେମ୍ବର ମାସରେ ଚାନ୍ଦବାଲି ବ୍ଲକକୁ ଘେରାଉ କରିବା ପାଇଁ ଆଦୌ ଆମେ ପଛେଇବୁ ନାହିଁ।